ପ୍ରଥମେ କହିବି ସୁବର୍ଣ୍ଣରେଖା, ତାପରେ କହିବି ବୁଢ଼ାବଳଙ୍ଗ ବୈତରଣୀ, ଏବଂ ଲାଷ୍ଟରେ କହିବା ମହାନଦୀ। ସୁବର୍ଣ୍ଣରେଖା ଆପଣମାନେ ଯେମିତି ଗତକାଲି କହି ମୁଁ ରାତିରେ କହିଥିଲି, ମୁଁ ଟୁଇଟ୍ରେ ବେସିକାଲି ଜଣେଇଥିଲି ଟୁଇଟ୍ ମାଧ୍ୟମରେ ଯେ ଗାଲୁଡ଼ି ବ୍ୟାରେଜରେ ସେମାନେ 16 ଗେଟ୍ ଖୋଲି ପାଖାପାଖି 5,90,000 6,00,000 କ୍ୟୁସେକ୍ ବର୍ତ୍ତମାନ ପାଣି ସେଠି ଛାଡ଼ୁଛନ୍ତି। କାଲି 5,00,000 କ୍ୟୁସେକ୍ ଛାଡ଼ୁଥିଲେ, ସେଇଟା ବର୍ତ୍ତମାନ ବଢ଼ିକି 6,00,000 କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାରେ। ତାର କାରଣ ହେଉଛି କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହୋଇଥିଲା, ଜୋରରେ ବର୍ଷା ହୋଇଥିଲା, ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହୋଇଥିଲା ତାରି ସେହି କାରଣରୁ ଗାଲୁଡ଼ି ବ୍ୟାରେଜରୁ ପାଖାପାଖି 6,00,000 କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଏବଂ ତା'ର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। କାରଣ ଯେତିକି ଫ୍ଲଡ୍ ଆସୁଛି ବର୍ତ୍ତମାନ, ତା'ର ଜଳସ୍ତର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜାମଶଳା ଘାଟରେ ତାହା 53.18 ଅଛି ଜଳସ୍ତର, ଡେଞ୍ଜର ଲେଭୁଲରୁ 4 ମିଟର ଉପରେ ଅଛି। ଆଉ କାଲି ଜାମଶଳା ଗୋଟେ ପାଖରେ 4 ମିଟର ଅଛି। କାଲି ଯାହା ତଥ୍ୟ ଆମେ ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ସେଠି ଏତେ ପ୍ରବଳ ବର୍ଷା ହୋଇଛି ଯେ ସେମାନେ ଗାଲୁଡ଼ି ବ୍ୟାରେଜକୁ ଚାହିଁକି ବି କୌଣସି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ ଖୋଲିବାକୁ ବାଧ୍ୟ ହେଲେ। ଏନିୱେ ଯାହା ହେଉ, ତାରି ଫଳରେ ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ରାଇବଣିଆ ସେଇ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାରେ ବାହାନଗା ସରି ବାଲିଆପାଳ ଭୋଗରାଇ ଜଳେଶ୍ୱର ବସ୍ତା ଏଇ ଅଞ୍ଚଳରେ ବନ୍ୟାର ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେହି ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି, ଏବଂ ସେଠିକୁ ଆମେ ଆଡ଼ିସନାଲ ମାନେ ସେଠି ଆଗରୁ 1+1 ଆମର ଗୋଟିଏ ଓଡ୍ରାଫ୍ ଗୋଟିଏ NDRF ଥିଲା, ବର୍ତ୍ତମାନ ଆମେ 2 ଜାଗାରେ 9 NDRF ଓଡ୍ରାଫ୍, 5 NDRF 4 ଓଡ୍ରାଫ୍ ଟିମ୍ ସେଠିକି ପଠାଇଛୁ। ହଁ ଶୁଭ, ଆଉ ଗୋଟିଏ ହେଉଛି 4 ଫାୟାର୍ ଟିମ୍ ଆଗରୁ ଆଡ଼ିସନାଲ ଆମେ ଦେଇଥିଲୁ, ଏବେ 4 ଜାଗାରେ ଆମେ ଆଉ 8 ଦେଇଛୁ, 12 ଆଡ଼ିସନାଲ ଫାୟାର୍ ଟିମ୍, ତା'ମାନେ ଟୋଟାଲ 5 NDRF, ଯେଉଁଟାକି ଇଚ୍ NDRF ଟିମ୍ କ୍ୟାନ୍ ବି ଡିଭାଇଡ଼ ଇନ୍ ଟୁ 2 ଟିମ୍ସ, ଅପରେସନାଲ ଟିମ୍ ହୋଇପାରିବ 2, ଆମର 3-4 ହୋଇପାରିବ, ଆମର ଯେଉଁ 4 ଯାଇଛି ଓଡ୍ରାଫ୍ ସେ 4x3 ବା 4x4 ପାଖାପାଖି ସେଥିରୁ 15 ଟିମ୍ ହେବ, 15+10 25 ଅପରେଟିଂ ଟିମ୍, ମାନେ 25 ବୋଟ୍ ନେଇକି ସେମାନେ ଆଟ୍ ଏ ଟାଇମ୍ ଅପରେଟ୍ କରିପାରିବେ। ତା ଛଡ଼ା 12 ଫାୟାର୍ ଟିମ୍ ଆମେ ଯେଉଁ ଦେଲୁ ସିଏ 12 ମଧ୍ୟ କରିବେ। ତା ସହିତ ଜିଲ୍ଲାର ଯେତିକି ଫାୟାର୍ ଟିମ୍ ଅଛି, ପ୍ରତି ବ୍ଲକ୍ରେ ତ ଗୋଟିଏ ଫାୟାର୍ ଟିମ୍ ଅଛି, ତେଣୁ ସେଇ ସବୁ ମିଶାଇଲେ ତାଙ୍କ ପାଖରେ ଅପରେସନାଲ ଟିମ୍ ପାଖାପାଖି 40 ଅପରେସନାଲ ଟିମ୍ ରହିବ ରେସ୍କ୍ୟୁ ଆଉ ରିଲିଫ୍ କାମରେ। ତା ଛଡ଼ା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯେତିକି ଚାହିଁବେ ଟିକିଏ ବନ୍ୟା ଜଳ ସ୍ଥିତି ସାମାନ୍ୟ କମିଲା ପରେ ଯେତେବେଳେ ରିଲିଫ୍ ଫେଜ୍କୁ ଆମେ ଯିବା, ଏବେ ତ ରେସ୍କ୍ୟୁ ଫେଜ୍ରେ ଅଛେ, ରିଲିଫ୍ ଫେଜ୍ ଗଲାବେଳେ ସେମାନେ ଗାଁ ଗହଳିରେ ଦରକାର ପଡ଼ିବ ମୁଭମେଣ୍ଟ ପାଇଁ ଲୋକମାନଙ୍କର, ସେଥିପାଇଁ ସେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ, ଯେଉଁ ସାର୍କୁଲାର ଆମେ ଆଗରୁ ଦେଇସାରିଛୁ ସେଇ ସାର୍କୁଲାର ବଳରେ ସେମାନେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ, କିନ୍ତୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବେ, ସେଇ ବିଷୟରେ ଆମେ ତାଙ୍କୁ କାଲି ଜଣାଇଛୁ। ଏବଂ ଜିଲ୍ଲାପାଳ ରାତି ସାରା କାଲି ଜିଲ୍ଲାର ଜିଲ୍ଲାପାଳ SP ଫାୟାର ଅଫିସର ଏବଂ BDO ତହସିଲଦାର ସବ୍ କଲେକ୍ଟର ADM PDDRDA ଆଉ ଆମର IIC ଓ ପୋଲିସ ଷ୍ଟେସନ CDPO ସମସ୍ତେ ରାତି ସାରା କାମ କରୁଛନ୍ତି। ଆଜି ଏଇ ଯେଉଁ ବନ୍ୟାର ଯେଉଁ ଭୟାବହତା ଯାହା ଆସିବ, ଯାହା ତା ପ୍ରକୋପଟା ହେବ, ତାହା ଅପରାହ୍ନ ପରଠାରୁ ଜଣାପଡ଼ିବ ବାଲେଶ୍ୱର ଜିଲ୍ଲାରେ ତା'ର ଏଇଟା, ଏବଂ ଆଜି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏ ବନ୍ୟାର ଏଇ ଯେଉଁ ହାଇ ପିକ୍ ଫ୍ଲଡ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷ ରହିବ।
ତାପରେ ଆମେ ପୁଣି ଆପଣମାନଙ୍କୁ କାଲି ସକାଳ ବ୍ରିଫିଙ୍ଗ ଯେତେବେଳେ ଦେବୁ ସେତେବେଳେ ଆମେ ଆହୁରି ଫର୍ଦର ଡିଟେଲ ମଧ୍ୟ ସେୟାର କରିବୁ। ତାପରେ ଆସିବା ବୁଢ଼ାବଳଙ୍ଗ କଥା। ବୁଢ଼ାବଳଙ୍ଗରେ ଯେହେତୁ ବାରି ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଗତକାଲି ମଧ୍ୟ ବର୍ଷା ହୋଇଛି, ତାରି ଯୋଗୁଁ ବୁଢ଼ାବଳଙ୍ଗରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ବୁଢ଼ାବଳଙ୍ଗ ଡେଞ୍ଜର ଲେବୁଲ କ୍ରସ୍ କରିନାହିଁ ଏବଂ ଫଲିଂ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି। ତା'ର ଫଲିଂ ଟ୍ରେଣ୍ଡ ଆରମ୍ଭ ହୋଇଛି କେଉଁଠି? ବାରିପଦାରେ, ଚନ୍ଦନପୁରରେ, ଆଉ NH5 ନାହିଁ ବାଲିମୁଣ୍ଡଳିରେ ଏଠି ଫଲିଂ ଟ୍ରେଣ୍ଡ ହୋଇଛି। NH5 ଗୋବିନ୍ଦପୁର ପାଖରେ ତା ସ୍ଥିର ଅବସ୍ଥାରେ ଅଛି, ତା ମାନେ ଏବେ ଖସିବା ଆରମ୍ଭ ହେବ। ତେଣୁ ଆମେ ଭାବୁଛୁ ବୁଢ଼ାବଳଙ୍ଗରେ ସେମିତି କିଛି ଉଦ୍ବେଗଜନକ ସ୍ଥିତି ହେବ ନାହିଁ। ତାପରେ ସେ ବୈତରଣୀ, ବୈତରଣୀରେ ବର୍ତ୍ତମାନ ଆଖୁଆପଦାଠାରେ 18.95 18.95 ମିଟର ଲେବୁଲରେ ଜଳସ୍ତର ଅଛି। ସେଠି ଡେଞ୍ଜର ଲେବୁଲ ହେଉଛି 17.83, ତାମାନେ ଡେଞ୍ଜର ଲେବୁଲରୁ ପାଖାପାଖି ଗୋଟେ ମିଟର ଉପରେ ଅଛି। ତେବେ ଭଲ କଥା ହେଉଛି ଆନନ୍ଦପୁର ପାଖରେ ଫଲିଂ ଟ୍ରେଣ୍ଡ ଅଛି, ତେଣୁ କାଲି ମଧ୍ୟ ସେ ଅଞ୍ଚଳରେ କିଛି ବର୍ଷା ହୋଇଛି କେନ୍ଦୁଝର ଅଞ୍ଚଳରେ, ତେବେ ବିଶେଷ ଅତି ବିଶେଷ ବର୍ଷା ହୋଇନାହିଁ। ତେଣୁ ଆଶା କରୁଛୁ ଆଖୁଆପଦାଠାରେ ବୈତରଣୀ ଆଉ 2-3 ଘଣ୍ଟା ଭିତରେ ଫଲିଂ ଷ୍ଟେଡି ହୋଇଯିବ ଏବଂ ଫଲିଂ ଟ୍ରେଣ୍ଡକୁ ଆସିବ। ତେଣୁ ଯେହେତୁ ଆପଣ ଜାଣିଥିବେ ଗତ ବନ୍ୟାରେ ସପ୍ତାହେ 10 ଦିନ ତଳେ କାଣି ନଦୀରେ ଗୋଟିଏ ଘାଇ ହୋଇଥିଲା, କାଣି ନଦୀ ଘାଇଟିକି ସେମାନେ ଯଦିଓ ସ୍ପିଡିଲି ରିଷ୍ଟୋର କରୁଥିଲେ ତେବେ ରିଷ୍ଟୋରେସନ କମ୍ପ୍ଲିଟ୍ ହୋଇନି ଏବଂ ସେହି ଜାଗାରେ ବର୍ତ୍ତମାନ ପାଣି ଓଭରଟପିଂ କରିକି ପୁଣି ଯେଉଁ ଲୋ ଲାଇନ୍ ଏରିଆ ବର୍ତ୍ତମାନ ସେ ଏରିଆରେ ବିସ୍ତୀର୍ଣ୍ଣ ଗୋଟେ ପାଟ ଅଛି, ସେ ପାଟକୁ ବର୍ତ୍ତମାନ ଜଳମଗ୍ନ କଲାଣି। ତେଣୁ ସେମିତି ବୈତରଣୀ ବନ୍ୟା ପରିସ୍ଥିତି ପାଇଁ ଆମେ ଉଭୟ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍, ଓଡ୍ରାଫ୍, NDRF ଟିମ୍ ରଖିଛୁ। କିନ୍ତୁ ଯାହା ଜଣାପଡ଼ୁଛି ଆଖୁଆପଦାଠାରେ ଜଳସ୍ତର 19 ମିଟରରେ ଷ୍ଟେବୁଲ ରହିଯିବ। ଆମେ ଭଦ୍ରକରେ 2 NDRF, 2 ODRAF ଏବଂ 5 ଆଡ଼ିସନାଲ୍ ଫାୟାର ଟିମ୍ ପଠାଇଛୁ। ଯାଜପୁରକୁ 2 NDRF, 1 ODRAF ଏବଂ 7 ଆଡ଼ିସନାଲ୍ ଫାୟାର ଟିମ୍ ପଠାଇଛୁ। ମୁଁ ଜିଲ୍ଲାପାଳମାନଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି। ସକାଳୁ ବର୍ତ୍ତମାନ ଭିତରେ ମୁଁ 3 ରାଉଣ୍ଡ କଥା ହୋଇସାରିଲିଣି। ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଯେଉଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳମାନେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଯେଉଁ ପରିସ୍ଥିତି ଉପୁଜିବ ଯେଉଁ ତାକୁ ସେମାନେ ଭଲ ଭାବରେ ମୁକାବିଲା କରିପାରିବେ। ତାପରେ ଆସିବା ମହାନଦୀ କି ମହାନଦୀରେ ବି ଗତକାଲି ମହାନଦୀ ଆଜି 9 ବେଳ ସୁଦ୍ଧା ଆମେ ହୀରାକୁଦକୁ ଇନଫ୍ଲୋ ହେଉଛି 135,507 ଘନଫୁଟ ଜଳ କ୍ୟୁବିକ୍ ଫିଟ୍ ପର୍ ସେକେଣ୍ଡ 135,507 କ୍ୟୁସେକ୍ ଜଳ ଇନଫ୍ଲୋ ହେଉଛି, ଭିତରକୁ ଆସୁଛି, ମହାନଦୀକୁ ପ୍ରବେଶ କରୁଛି ହୀରାକୁଦ ରିଜର୍ଭରକୁ, ଏବଂ 102,000 କ୍ୟୁସେକ୍ ପାଣି ଆମେ ଛାଡ଼ୁଛୁ। ତା ମାନେ ଘଣ୍ଟାକୁ 35-30 କ୍ୟୁସେକ୍ ଜଳସ୍ତର ମାନେ ରିଜର୍ଭରରେ ଷ୍ଟୋର ହେଉଛି। ୟା ଫଳରେ ଆମର ଲେବୁଲ ହୀରାକୁଦର ଲେବୁଲ ବର୍ତ୍ତମାନ 621.08 ଅଛି, ଯେଉଁଟା ଗତକାଲି ଆପଣମାନେ ଜାଣିଥିବେ ଆମେ 620.43 ଖସେଇକି ଆଣିଥିଲୁ, ସେଇଟା ବର୍ତ୍ତମାନ ବଢ଼ିକି 621.08 ଅଛି। ତେବେ ସେଇଟା ଆମ ପାଇଁ କଜ୍ ଅଫ୍ କନ୍ସର୍ନ ନୁହେଁ, ଆମ ପାଖରେ ରିଜର୍ଭର ଆହୁରି 9 ଫୁଟ ଅଛି। ତେଣୁ ଆମେ ଯଦି ବି ଆଉ ଟିକିଏ ଜଳ ପ୍ରବାହ ହେବ, ଯେଉଁଟାକି ସମ୍ଭାବନା କମ୍, କାରଣ CWC କହିଥିଲା ଆଜି ସକାଳ ସୁଦ୍ଧା 148,000 କ୍ୟୁସେକ୍ ଜଳ ପ୍ରବେଶ କରିବ ଇନଫ୍ଲୋ, ତା ଜାଗାରେ ଆମେ ଦେଖୁଛୁ କମ୍ ପାଣି ଆସୁଛି, 135,000 ହେଉଛି ସେ। ତେଣୁ ସେଇ CWC ଆକଳନ ଅନୁସାରେ ଆସନ୍ତାକାଲି ମଧ୍ୟ ସେମିତି ଜଳ ମାନେ ଇନଫ୍ଲୋ ବଢ଼ିବାର ସମ୍ଭାବନା ନାହିଁ।